ଆଣି ଯିବୁ ତୁ। ପଚାଡ଼ା ବୋଧେ ନଡ଼ିଆଟା ପଚାଡ଼ା ହବ କି କଣ କଣ ମସାଲା ଯାର ବସିକି এই যে এটি আসলে রখিস দিয়ে ଜଳୁଛି ତ ଜଳୁଛି बड़ बड़ सर इनकल दौड़े गण वार्षिक क्रीड़ा प्रतियोगिता यार शुभ उद्घाटन करने आपको अनुरोध करुच्ची जनक आज आम खेल प्रतियोगिता शुभ उद्घाटन कह सावधान करो ताकि सावधान करो सावधान हो गए सावधान लाख संग संग ऊपर को लाख ऊपर को संग संग भजन दे सर हो तुम आज मेल कर आतो ना ठीक है
ପଥରଟା ଆଣେ ହଉଛି ଏଇଟା ହେଇଟି ଗୋଟେ ଅଛି ଆଣି ତ ହଡ଼ା ଇଟାଟା କେମିତି ହେଇଥାଏ କି ହଁ ଆଣେ ଆଣେ ଯେତେ ବୁଦ୍ଧି ତ ସବୁ ଖୁନ୍ଦିକିନା ଅଛି ସମସ୍ତଙ୍କର ଶୁଭ ହବ ତରକାରୀ ଫାଟିଲା ଥାଳିଟା ଦିଦି ଏ ତଳେ ଥିଦେଲେ ହାଡ଼ି କଥା କି ହଉଛି ରେ ବିଦ୍ୟାଳୟର ମୋର ସ୍ନେହର ସମସ୍ତ ଛାତ୍ରଛାତ୍ରୀ ଯାହା ହଉ ଆଜି ବଡ଼ ଖୁସିର ଦିନ ପ୍ରତି 2 ବର୍ଷ କୋଭିଡ଼ ପରେ ଆଜି ଆମେ ପୁଣି ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛେ ଏବଂ ଏହି ଉପଲକ୍ଷେ ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦ୍ଘାଟନ ଉତ୍ସବ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ସହଯୋଗରେ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଚାଲିଛି ଆଶା କରୁଛି ଏହି କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ଚାଲିବ ଯେଉଁ ତା ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ଚାଲିବ ତମେ ସମସ୍ତେ ପିଲାମାନେ ଶୃଙ୍ଖଳିତ ଭାବରେ ରହି ଯିଏ ଯେଉଁ ଇଭେଣ୍ଟରେ ଭାଗ ନେଇଛ ସେଥିରେ କାର୍ଯ୍ୟ କରିବ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେବେନି କିନ୍ତୁ ଭାଗ ନେବା ପାଇଁ ଚେଷ୍ଟା କର ଯେମିତି ଏହି କ୍ରୀଡ଼ା ପ୍ରତିଯୋଗିତା ସବୁ ସ୍କୁଲ ଅପେକ୍ଷା ସବୁ ବିଦ୍ୟାଳୟ ଅପେକ୍ଷା ଆମର ଯେମିତି ଭଲ ହେବ ଏବଂ ସୁନ୍ଦର ହେବ ହେଲା ତେଣୁ ମୁଁ ଏତିକି କହୁଛି ମୋର ବକ୍ତବ୍ୟ ବନ୍ଦ କରୁଛି ପରେ ପୁଣି କାଲିକି ଦେଖିବି କିଛି ଦିନ ହେଲା ହେଇନଥିଲା 2 ବର୍ଷ ତଳେ ଆଜି ପୁଣି ଆରମ୍ଭ ହୋଇଛି ପିଲାମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ତାକୁ ଉପଭୋଗ କରିବ ଏବଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମୁଁ ମୋର चम्मच नहीं की बॉलर बाल्टी की देखिक कर बाल्टीटा देखुଛୁ अब हे उच्चा क्या करुଛୁ ଆଉ ଟିକେ କମେଇକିରି କର ଧୀରେ କିଛି ଏଟା ଧୀରେ କିରି ଲକ୍ଷ୍ୟ କରୁନ କିଛି ଆଡ଼େ ହିଆଡ଼େ ଅନଉଛି କେତେ ଆଖିଟା ହେଇ ବାଲ୍ଟିଟାକୁ ଦେଖେ ନା ବହୁତ ବାଟ ହେଇଯାଉଛି ସେମାନଙ୍କ ହାତ
ରହିକିରି ଫିଙ୍ଗି ସବୁ ବଜେଇଦବା ଟିକେ ଦେଖିକିରି